ଆଜ୍ଞା, ବ୍ୟାଗ୍ ଆଣିଛନ୍ତି ନା ପ୍ଲାଷ୍ଟିକ ବ୍ୟାଗ୍ ନେବେ? ଦୋକାନୀ ପଚାରିଲା। ନାଇଁ, ମୁଁ ବ୍ୟାଗ୍ ଆଣିନି, ଗୋଟେ ପ୍ଲାଷ୍ଟିକ ବ୍ୟାଗ୍ ଦେଇଦିଅନ୍ତୁ, ଉତ୍ତର ଦେଲା ସନାତନ। 5 ଟଙ୍କା ଲାଗିବ ଆଜ୍ଞା। ହଉ, ଠିକ ଅଛି, ସନାତନ ମୁଣ୍ଡ ହଲେଇ କହିଲା। ଦୋକାନରୁ ସଉଦା କିଣି ଘରକୁ ଫେରୁଥାଏ ସନାତନ। ତା ବସା ଗଳି ମୁଣ୍ଡରେ ଠିଆ ହେଇଥାଏ ବଉଳା। ବଉଳାକୁ ଭାରି ଭଲ ପାଏ ସନାତନ। ପ୍ରକୃତରେ ଗାଈଟିର ନାଁ ବଉଳା ନୁହେଁ, ସନାତନ ତା ନାଁ ଦେଇଛି ବଉଳା, କାରଣ ଗାଈଟିକୁ ଦେଖି ସନାତନକୁ ତାଙ୍କ ଘରର ଗାଈ ବଉଳା କଥା ମନେ ପଡ଼ିଯାଏ। ଆଉ ବଉଳା କଥା ମନେ ପଡ଼ିଗଲେ ମନେ ପଡ଼ିଯାଏ ବୋଉ, ଗାଁ ଧାନ ବିଲ ଆଉ ନଈ ତୁଠ। ପେଟ ପାଟଣା ପାଇଁ ସିନା ସନାତନ ଏତେ ଦୂରରେ ସହରରେ ପଡ଼ି ରହିଛି, ହେଲେ ମନ ତାର ସେଇ ଗାଁରେ। ସେଇଥିପାଇଁ ଏ ସହରର ବଉଳାକୁ ଦେଖିଲେ ଭାରି ଖୁସି ହୁଏ ସେ। ତାକୁ ସବୁଦିନ କିଛି ନା କିଛି ଖାଇବାକୁ ଦିଏ। ବଉଳାକୁ ଦେଖି ଟିକେ ହସିଦେଲା ସନାତନ। ସନାକୁ ଦେଖି ବଉଳା ବି ସବୁଦିନ ଟିକେ ଘଷି ହେଇଯାଏ ତା ସାଙ୍ଗରେ। ହେଲେ ଆଜି କାହିଁକି କେଜାଣି ସେ ସେମିତି ଗୋଟେ ଜାଗାରେ ଠିଆ ହେଇଥାଏ ଆଉ ସନାତନକୁ ଦେଖୁଥାଏ। ସନାତନ ଟିକେ ଆଶ୍ଚର୍ଯ୍ୟ ହେଲା। ଭଲରେ ଦେଖିଲା, ବଉଳାର ଆଖିରୁ ଲୁହ ଝରୁଛି ଆଉ ସେମିତି ସନାତନକୁ ଚାହିଁ ରହି କରୁଣ ହମ୍ବା ରଡ଼ିଟିଏ ଦେଲା ବଉଳା ଆଉ ସେଇଠି ଦୁମ୍ ହେଇ ତଳେ ପଡ଼ିଗଲା। ତା ଆଖି ବନ୍ଦ ହେଇଗଲା। ଚମକି ପଡ଼ିଲା ସନାତନ। ତା ସାଙ୍ଗ ମନୁ ପଶୁ ଡାକ୍ତରଖାନାରେ କାମ କରେ। ତାକୁ ଫୋନ କଲା ସେ। ଡାକ୍ତର ବଉଳାକୁ ଦେଖିଲେ, ତା ପେଟ ପରୀକ୍ଷା କଲେ। ତାପରେ ସନାତନକୁ କହିଲେ, ଆଜ୍ଞା, ଏମିତି କେସ୍ ଆଜିକାଲି ବହୁତ ଆସୁଛି। ଖାଇବା ଖୋଜିବା ପାଇଁ ଏ ଗାଈଗୁଡ଼ାକ ଏଣେତେଣେ ବୁଲୁଛନ୍ତି ଆଉ ଅଳିଆ ଗଦାରେ ମିଳୁଥିବା ଖାଦ୍ୟ ସାଙ୍ଗରେ ଲୋକ ଫୋପାଡୁଥିବା ପ୍ଲାଷ୍ଟିକ ଜରିକୁ ବି ଭୁଲରେ ଖାଇ ଦଉଛନ୍ତି। ଏମିତି ଜରିଗୁଡ଼ିକ ପେଟରେ ଜମା ହେଇ ତାଙ୍କୁ ରୋଗ ହେଉଛି। ଏଇ ଗାଈର ବି ସେଇ ଅବସ୍ଥା, ଆଉ ଅବସ୍ଥା ବି ସଙ୍ଗୀନ। ସାଙ୍ଗେ ସାଙ୍ଗେ ୟାର ଅପରେସନ କରିବାକୁ ହବ। ହେଲେ ଅପରେସନ ହବା ପୂର୍ବରୁ ବଡ଼ କଷ୍ଟରେ ଶେଷ ଥର ପାଇଁ ଥରେ ହମ୍ବା ରଡ଼ି ଦେଲା ବଉଳା। ସନାତନ ତାକୁ ଟିକେ ଆଉଁସି ଦେଲା। ଆଖି ବୁଜିଦେଲା ବଉଳା। ଥମ୍ ହେଇ ବସି ପଡ଼ିଲା ସନାତନ। ବଉଳାକୁ ପୋତି ସାରି ମନ ଦୁଃଖରେ ସନ୍ଧ୍ୟାବେଳକୁ ସନାତନ ଘରକୁ ଫେରିଲା। ପାଣି ପିଇବାକୁ ରୋଷେଇ ଘରକୁ ଗଲା। ରୋଷେଇ ଘରେ ଦେଖିଲା, ସକାଳୁ ଦୋକାନରୁ ସଉଦା ନେଇ ଆସିଥିବା ସେଇ ପ୍ଲାଷ୍ଟିକ ଜରି ଏବେ ବି ସେମିତି ଥୁଆ ହେଇଛି ତା ଟେବୁଲରେ। ସେଇ ପ୍ଲାଷ୍ଟିକ ଜରିକୁ ହାତରେ ନେଲା ସନାତନ। ତାକୁ ଲାଗିଲା, ବଉଳାକୁ ଯେମିତି ଏଇ ଜରି ନୁହେଁ, ବରଂ ସେ ନିଜେ ନିଜ ହାତରେ ମାରି ଦେଇଛି। ବଉଳାର ହତ୍ୟାକାରୀ ସେ ନିଜେ। ଆଉ ଖାଲି ସିଏ ନୁହେଁ, ତାରି ଭଳି ପ୍ଲାଷ୍ଟିକ ଜରି ବ୍ୟବହାର କରୁଥିବା ଲକ୍ଷ ଲକ୍ଷ ଲୋକ। ହଁ, ସେ ଆଉ ଅନ୍ୟ ସମସ୍ତେ ମିଶି ଆଜି ତା ବଉଳାକୁ ମାରି ଦେଇଛନ୍ତି। ପ୍ଲାଷ୍ଟିକ ଜରିଟି ହାତରେ ନେଲା ସନାତନ ଆଉ ବଉଳା, ମୋ ବଉଳା, ବଉଳା, ବଉଳା କଇଁ କଇଁ ହେଇ କାନ୍ଦି ଉଠିଲା।